ମୁଖ ଇନ୍ଦ୍ରଜିତ ସମ ରାସ୍ତାରେ କରିଅଛି ଛଳ ନିଶ୍ଚୟ ନିଶ୍ଚୟ ଏଇବାର ମୃତ୍ୟୁ ହେବ ତାର ହେବ ତାର ଏଇ ଦେଖଙ୍ଗଦ ପାବଣ ମତ ଗର୍ବେ ମାରି ଆସେ ପିଷ୍ଟ ଦାନବ ମୋ ବାନର ବାହିନୀ ଧ୍ୱଂସ କରିବା ପୂର୍ବରୁ ଯୁଦ୍ଧ କର ନ କରି ବିଳମ୍ବ ହଁ ହଁ ଯୁଦ୍ଧ କର ନ କରି ବିଳମ୍ବ ରୁଢ ମର୍କଟ ବାଜିତ ପଥ ମୋର ଅଟକାଇ କରିବ ସଂଗ୍ରାମ ଜଣି ଜଣିକି ସମସ୍ତେ ମରିବ ପୁତ୍ର ଭାବିଲୁ ସାମାନ୍ୟ ବାନରରେ ସାମାନ୍ୟ ବାନର ସାମାନ୍ୟ ବାନର ମର୍କଟେ କରିଛ ବଢିବାରେ ଆଜି ବି ଇନ୍ଦ୍ରଜିତ ଭାଙ୍ଗିବ ଗାଡି ଆରେ ରେ ମୃଢ ମର୍କଟେ କରିଛ ବଢିବାରେ ଆଜି ବି ଇନ୍ଦ୍ରଜିତ ଭାଙ୍ଗିବ ଭାବିଲ କି ମଧୁବନ ଦେଇକି କରିବ ଭାବିଲ କି ମଧୁବନ ଦେଇକି କରିବ ଏହି କ୍ଷଣି ପଠାଇବି ପେଟପତି ସୀମାରେ ଆରେ ରେ ମୃଢ଼ କରିଛ ବଡ଼ି ସୁଗ୍ରୀବ ଛେଦିବି ତୋ ହର ଜୀବ ଭାତୃ ଦହି ରେ ସୁଗ୍ରୀବ ଛେଦିବି ତୋ ହର ଅଙ୍ଗଦରେ ମୁଖେ ତୋର ଲଜ୍ଜା ନାହିଁ ଜମାରେ ଆରେ ମୁଣ୍ଡେ ଧରିଛ ବଡ଼ି ତାକୁ ନା ଶିଲାରାମ ସେବୁ ଅଛୁ ତା ଚର ତାକୁ ନା ଶିଲାରାମ ସେବୁ ଅଛୁ ତା ଚର ବୃଦ୍ଧ ଚନ୍ଦ
ବେବର ବୁଦ୍ଧି ହୋଇଲାଣି ବନାରେ ଆରେ ରେ ମୃଢ ମର୍କଟେ କରି ଛଡ଼ ରହ ରହ କଥା କହି ଛାର ବାଳିଛୁ ମତେ ଯିବ ପାର ମାରିବି କଟାରେ ମୋହର ରଣରଡି କରିଛି ବୁଦ୍ଧା କଥା କହୁ ଆଉ ମରତେ ଦଣ୍ଡେ ରହ ତୁ ବନର ରେ ଦଣ୍ଡେ ରହ ତୁ ବନର ରେ ଖଣ୍ଡ ଖଣ୍ଡ କରିବି ତ ପିଣ୍ଡ ସମ୍ଭ କରି ଆଜି ମୋ ଆଗରେ ଛିଡ଼ା କେତେ କଥା କହୁନି ଶୁଆ ଦାଢ଼ିଆ କରି ଆଜି ମୋ ଆଗରେ ଛିଡ଼ା କେତେ କଥା କହୁ ବିଶୁଆ ବାରି ଖଣ୍ଡ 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 କରିବି ତ ପିଣ୍ଡ ଯୋଗୀ ଶ୍ରୀରାମ ଲକ୍ଷ୍ମଣ କେତେ କଥା କହୁ ଆରେ ହନୁମାନ ରହିଅଛୁ ଯୋଗୀ ଶ୍ରୀରାମ ଲକ୍ଷ୍ମଣ କେତେ କଥା କହୁ ଆରେ ହନୁମାନ ଭାଙ୍ଗିବି ମୁଁ ତୋର ଦମ୍ଭ ଦଣ୍ଡେ ମୂର୍ଖ ମୂର୍ଖ ଦୃଢ ବାକ୍ୟେ ଦୃଢ ବାକ୍ୟେ ଧର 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 ତୁମ ଅସ୍ତ୍ର ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ Thank you.
কর্কট ভাই প্রাণ ভাই রণাঙ্গনু কল পরায়ণ দেখিবি সেবু অছ যাহার চরণ তব প্রভু শ্রীরাম আসি কিপরি রক্ষা করিবে মো হস্ত কারণ ইন্দ্র চিত্ত রাম লক্ষ্মণ সিংহ সঙ্গে করব
아리 처부로 다섯 걸포 미나시모 인도합니다. 아리 처부로 다섯 걸포 미나시모 인도합니다. 이따순이 아이베 타야라 조리. 다리 미남배 나이 그래요잖아. 너라 너라 또마 너놀바노 좋다 빠이 우아래 프로스토다 나주아래 프로스토다 따바 সঙ্গে যুদ্ধ করি দেবে হন্তি বোনা মায়া যুদ্ধে উড়ায় সে বিজয় বাহানা সর কুমারী ছদ মায়া তার নিশ্চয় রথ আকাশে ছপাই দিবি করুয়াছি ধ্বংস শীঘ্র চলো প্রবেশিবা সম্মুখ করে তাহার